କର୍ମକ୍ଳାନ୍ତ ସମୟରୁ ଦୂରରେ ରହିବା, ମନକୁ ଖୁସି ରଖିବାକୁ ମଣିଷ ସବୁବେଳେ ସତତ ଚେଷ୍ଟିତ। ଆମ୍ଭେମାନେ ମଧ୍ୟ ସେଥିରୁ ବାଦ ପଡ଼ିବା ନାହିଁ। ମନ ଖୁସି ରଖିବା ପାଇଁ ବଣଭୋଜି ହେଉଛି ଅନ୍ୟତମ। ଜୀବନ କର୍ମମୟ। କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଆମୋଦ ପ୍ରମୋଦ ଏକାନ୍ତ ଆବଶ୍ୟକ। ଆଜି ମୁଁ ଏହି ବଣଭୋଜି ବିଷୟରେ କିଛି କହିବାକୁ ଯାଉଛି। ବଣଭୋଜି ବିଷୟ ଆମେ ଜାଣିଲେ ଆମ୍ଭେମାନେ ମଧ୍ୟ ଯିବା ଆଉ ମନ ଖୁସି କରିବା ସମସ୍ତଙ୍କର ଦରକାର। ଜୀବନକୁ ଉପଭୋଗ କରିବା ପାଇଁ ମନୁଷ୍ୟ ବହୁ ଆମୋଦ ପ୍ରମୋଦର ବ୍ୟବସ୍ଥା କରିଥାଏ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମୋଦ ପ୍ରମୋଦର ବ୍ୟବସ୍ଥା ରହିବା ଦରକାର। ଏହିସବୁ ଆମୋଦ ପ୍ରମୋଦ ଭିତରେ ବଣଭୋଜି ହେଉଛି ଗୋଟିଏ। ବିଭିନ୍ନ ଆମୋଦ ପ୍ରମୋଦ ମଧ୍ୟରେ ଫଟୋ ଉଠା, ନାଚ, ଗୀତ, ମନ ଖୁସି ଗପ ତଥା ପ୍ରାକୃତିକ ଦୃଶ୍ୟ ଦର୍ଶନ ଇତ୍ୟାଦି ଅନ୍ତର୍ଭୁକ୍ତ। ପ୍ରାକୃତିକ ଦୃଶ୍ୟ ଦର୍ଶନ ସମୟରେ ବଣଭୋଜିର ଆୟୋଜନ କରି ଖୁସି ହେବା ଦରକାର। ଶୀତ ଓ ବସନ୍ତ ସମୟ ବଣଭୋଜି ପାଇଁ ପ୍ରକୃଷ୍ଟ ସମୟ। ଏହି ବର୍ଷର ଶେଷ ମାସରୁ ନୂଆ ବର୍ଷର ଆରମ୍ଭରେ ବଣଭୋଜି କରି ଆନନ୍ଦ ନେବା ଭଲ। ବଣଭୋଜିର ଆନନ୍ଦ କହିଲେ ନ ସରେ। ଶିକ୍ଷକ, ଛାତ୍ର, ବୃଦ୍ଧ, ବନିତା, ଶିଶୁ ସମସ୍ତେ ବଣଭୋଜିରେ ଖୁସି ଅନୁଭବ କରନ୍ତି। ସମସ୍ତେ ନିଜ ନିଜର କର୍ମକ୍ଳାନ୍ତ ଜୀବନରୁ ବାହାରି କିଛି କ୍ଷଣ ପ୍ରାକୃତିକ ଶୋଭା ଦେଖି ଖୁସି ଅନୁଭବ କରନ୍ତି। ପ୍ରଥମେ ଜାଗା ନିରୂପଣ କରାଯାଏ। କେଉଁଠିକୁ ଡଙ୍ଗାରେ ଯିବାକୁ ପଡ଼େ ତ କେଉଁଠି ପାହାଡ଼ ଉପରକୁ ଯିବାକୁ ପଡ଼େ। କେଉଁଠି ବଣର ପ୍ରାକୃତିକ ସୁଷମା ତଥା ବିହଙ୍ଗମାନଙ୍କ କାକଳିରେ ବଣଭୋଜି ଭାରି ଉପଭୋଗ୍ୟ ହୁଏ। ବୃକ୍ଷରାଜିର ସୁଶୀତଳ ଛାୟା ତଳେ ଭୋଜି ଖାଇବା ଜମିଯାଏ। ଏହି ବଣଭୋଜି ତାରାଦେଇ, ନାରାୟଣୀ, କାଳିଜାଇ, ନନ୍ଦନକାନନ ଇତ୍ୟାଦିରେ ହୁଏ। ଏହି ବଣଭୋଜି ପାଇଁ ନନ୍ଦନକାନନର ବଟାନିକାଲ ଗାର୍ଡେନ ଅନ୍ୟତମ। ନନ୍ଦନକାନନର ପ୍ରାକୃତିକ ଶୋଭା ବହୁତ ସୁନ୍ଦର। ଏଠାରେ ଜଙ୍ଗଲୀ ପ୍ରାଣୀମାନଙ୍କର ନିବାସ ସ୍ଥାନ ଅଟେ। ଏଠାରେ ରୋପୱେ ଅଛି। ପିଲାମାନେ ହାତୀ ପିଠିରେ ବସିବାର ସୁବିଧା ଅଛି। ହରିଣ, ବାଘ, ସିଂହ, ସାପ, ସିମ୍ପାଞ୍ଜି, ପାଣିରେ ରାଜହଂସ, ରଙ୍ଗୀନ ବତକ, ମଗରମାଛ, କୁମ୍ଭୀର ଅଛନ୍ତି। ଦେଖିଲେ ବହୁତ ଖୁସି ଲାଗିବ। ଗଛରେ ମାଙ୍କଡ଼, ପିଞ୍ଜରାରେ ଶୁଆସାରି ଇତ୍ୟାଦି ପକ୍ଷୀ ଦେଖିବାକୁ ମିଳେ। ଏହାର ପୂର୍ବରେ ଗୋଟିଏ ହ୍ରଦ ଅଛି। କିଛି ବୋଟ୍ ପାଣିରେ ଚାଲୁଥାଏ। ପର୍ଯ୍ୟଟକ ଡଙ୍ଗାକୁ ଗୋଡ଼ରେ ଆହୁଲା କରି ଆନନ୍ଦ ନିଅନ୍ତି। ଏଠାରେ ସିଂହ, ବାଘ ସଫାରି ସ୍ୱତନ୍ତ୍ର ଅଟେ। ଏଠାରେ ଚିଡ଼ିଆଘର ଠାରୁ ଅଲଗା ଗୋଟିଏ ସୁନ୍ଦର ଉଦ୍ୟାନ ଅଛି। ଏହାକୁ ବଟାନିକାଲ ଗାର୍ଡେନ କହନ୍ତି। ଏହା ଦେଖିବାକୁ ବହୁତ ସୁନ୍ଦର। ଏଠାରେ ଦେଶୀ ବିଦେଶୀ ମୂଲ୍ୟବାନ ଗଛ ଉପଲବ୍ଧି ହୁଏ। ଏଠାରେ ରଙ୍ଗରଙ୍ଗିଆ ଫୁଲ ବଗିଚା ଦେଖିବାକୁ ମିଳେ। ଏହା ବଣଭୋଜି ପାଇଁ ଉପଯୁକ୍ତ ସ୍ଥାନ। ଏଠାକୁ ସମସ୍ତେ ଭୋଜି ପାଇଁ ପନିପରିବା, ମାଛ, ମସରୁମ୍, ପନିର, ମାଂସ, ଟମାଟୋ, ଧନିଆ ପତ୍ର, ଅନ୍ୟ ରୋଷେଇରେ ଦରକାର ହେଉଥିବା ଜିନିଷ ନେଇ ଭୋଜିଭାତ କରନ୍ତି। ସମସ୍ତେ ହସି ମଜା କରନ୍ତି। ମିଶିକି ରନ୍ଧା କାମ କରନ୍ତି। ଫଟୋ ଉଠାନ୍ତି, ଗୀତ ଗାଆନ୍ତି, ଭିଡ଼ିଓ କରି ମଜା କରନ୍ତି। କିଛି କ୍ଷଣ ପାଇଁ ପ୍ରାକୃତିକ ସୁଖ ଶାନ୍ତି ଅନୁଭବ କରନ୍ତି। ମନ ପରିବର୍ତ୍ତନ ହୁଏ। କାର୍ଯ୍ୟଭାର ଦୂର ହୁଏ। ବନଭୋଜି କରିବା ଦ୍ୱାରା ଏହା ସମ୍ଭବ ହୋଇପାରେ। ବର୍ଷକୁ ଥରେ ସମୟ ବାହାର କରି ବଣଭୋଜି କରିବା ଉଚିତ। କର୍ମକ୍ଳାନ୍ତ ଜୀବନକୁ ମଧୁମୟ କରିବା, ସଙ୍ଗବଦ୍ଧ ସାମାଜିକ ଜୀବନ ଯାପନ କରିବା ବଣଭୋଜିର ନିତାନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ା ଭାରରୁ ଟିକିଏ ନିବୃତ୍ତ ହୋଇ ଆନନ୍ଦ ହେବା ଦରକାର। କର୍ମମୟ ଜୀବନରେ ମନର ପରିବର୍ତ୍ତନ ସମସ୍ତଙ୍କର ଦରକାର।